ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କୁକ୍ ୱିଥ୍ ସ୍ୱର୍ଣ୍ଣମକୁ ମୁଁ ସ୍ୱର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ପାଲକ ଚିକେନ୍। ଆସନ୍ତୁ ବନେଇବା। ଏଠି ପାଲକ ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ମୁଁ କିଛି ଜିନିଷ ନେଇଯାଇଛି। ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ, ଦହି, କିଛି କଟା ହେଇଥିବା ରସୁଣ, ପିଆଜ, ଫ୍ରେଶ୍ କ୍ରିମ୍ ଆଉ 400 ଗ୍ରାମ ଚିକେନ୍ ସହିତ ପାଳଙ୍ଗ। ଏବେ ଆସନ୍ତୁ ବନେଇବା। ଏଠି ମୁଁ କିଛି ପାଣି ବଏଲ୍ କରିଦେଇଛି, ତା ଦେହରେ କିଛି ଚିନି ମିଶାଇ ଦେଉଛି। ଏବେ ଆମେ ପାଳଙ୍ଗ ଦେଇଦେବା ଆଉ ହାଇ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ତାକୁ ବଏଲ୍ କରି ନେବା। ଏବେ 3 ମିନିଟ୍ ହେଇଗଲାଣି, ଶାଗ ମଧ୍ୟ ବଏଲ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଥିରେ କିଛି ଥଣ୍ଡା ପାଣି ମିଶାଇ ଦେବା। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ମଧ୍ୟ ୟୁଜ୍ କରିପାରିବେ। କିଛି ସମୟ ପରେ ଆମେ ତାକୁ ମିକ୍ସରରେ ଦେଇଦେବା ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ବଏଲ୍ କରି ରଖିଥିବା ଶାଗ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଆମେ ଗୋଟେ କଡ଼େଇରେ କିଛି ଘିଅ ନେବା, ତା ସହିତ କିଛି ତେଲ ମଧ୍ୟ ନେବେ, କିଛି ଗୋଟା ମସଲା। ଏଠି ମୁଁ ଧନିଆ, ଜିରା, କିଛି ଗୋଟା ମସଲା ୟୁଜ୍ କରୁଛି ଆଉ କାଟି ରଖିଥିବା ପିଆଜ ଦେଇ ଭଲ ଭାବରେ ଭାଜି ନେବେ। ପିଆଜଟା ଏଠି ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବେ। କିଛି ସମୟ କଷିକି ଏବେ ଟମାଟୋ ଆମେ ଦେଇଦେବା। କିଛି ସମୟ କଷି ସାରିଲା ପରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ଧନିଆ ପାଉଡ଼ର ଦେଉଛି ଗୋଟେ ସ୍ପୁନ୍, ଚିଲି ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏବେ କିଛି ସମୟ ଏହାକୁ ଭଲସେ କଷି ନେବା। ଏବେ ମସଲାଟି କଷି ହେଇଯାଇଛି, ଆମେ ଚିକେନ୍ ତକ ଦେଇଦେବା। ଚିକେନ୍ ପକାଇବାକୁ ଏବେ ଭଲସେ କଷି ନେବା କିଛି ସମୟ। ଏଠି ଚିକେନ୍ଟି ଭଲ ଭାବରେ ଆମର କଷି ହେଇଗଲାଣି। କିଛି କସ୍ତୁରୀ ମେଥି ଦେଇଦେବା, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ କିଛି କୁକିଂ କ୍ରିମ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ମୁଁ ଏଠି ଘରର କ୍ଷୀର ସର ୟୁଜ୍ କରୁଛି, ଆପଣ ଚାହିଁଲେ ମାର୍କେଟର ପ୍ୟାକେଟ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ହେଇଗଲାଣି ଚିକେନଟି ଭଲସେ କଷି। ଏବେ ଆମେ ପାଳଙ୍ଗ ତକ ଯେଉଁ ବାଟିକି ରଖିଥିଲେ, ତାକୁ ସବୁ ଦେଇକି ଭଲ ଭାବରେ ଆଉ ଟିକେ ମିକ୍ସ କରି ନେବା। ଆକୁ ବି ବଢ଼ିଆ ସେ ଗୋଳେଇ ଗୋଳେଇ ଏମିତି ମିକ୍ସ କରିବେ। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ କିଛି ସମୟ କଭର୍ କରି ନେବା, ଚିକେନଟିକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଚିକେନଟି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭଲସେ ମଧ୍ୟ ସିଝି ଯାଇଛି ଆଉ ତେଲ ଗୁଡ଼ିକ ଉପରକୁ ପଳେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଜୁସି ଜୁସି ଦେଖାଯାଉଛି। ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ। ଯେହେତୁ ମୋର ପାଣି ଦରକାର ନାହିଁ, ମୁଁ ଦେଇନି। ଏବେ ଆମେ ତଡ଼କା ଲଗେଇବା। ଏଠି ମୁଁ କିଛି ଘିଅ ନେଇଛି, କାଟିକି ରଖିଥିବା ରସୁଣ କିଛି ନେଇଛି। ଏବେ ଆମେ ତଡ଼କା ଲଗେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ପାଲକ ଚିକେନ୍, ସେ ଟେଷ୍ଟି ଆଉ ହେଲ୍ଦି ଚିକେନ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ ରୁଟି, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ରେସିପିର ସହିତ। ନମସ୍କାର।